ଆପଣ ମାନେ ଘଣ୍ଟେ 2 ଘଣ୍ଟା ଚାର୍ଜରେ ବସେଇ ସାରିଲା ପରେ ବି ଆପଣଙ୍କ ମୋବାଇଲରେ ଚାର୍ଜ ଉଠୁନି ଜମା। ଆପଣ ମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲ ପ୍ରୋବ୍ଲେମ୍ ହେଉଛି କେଉଁଠି, ଆପଣଙ୍କ ମୋବାଇଲ ଚାର୍ଜରରେ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ମୋବାଇଲରେ ବ୍ୟାଟେରୀରେ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ମୋବାଇଲରେ ଯେଉଁ ଚାର୍ଜିଂ ବୋର୍ଡ଼ ଅଛି ତା ଆଇସିରେ ପ୍ରୋବ୍ଲେମ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ବି ଏମିତିକି ପ୍ରୋବ୍ଲେମ୍ ଫେସ୍ କରୁଛି, ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁ ଚାର୍ଜିଂ ପ୍ରୋବ୍ଲେମ୍ ଅଛି ସେଇଟା 100% ସଲ୍ଭ କରିଦେବି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ କ'ଣ କରିବା, ଏଇ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମେ ଗୋଟେ ମିନିଟ୍ରେ ଜାଣିଯିବା ଆମ ଆକ୍ଚୁଆଲ୍ ମୋବାଇଲ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଆଉ ଆମ ମୋବାଇଲ କ'ଣ ପାଇଁ ଏତେ ସ୍ଲୋ ଚାର୍ଜ ହେଉଛି। ସୋ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ରୁ ଆମେ ଆପ୍ଲିକେସନ୍ ପାଇଯିବା ଟୋଟାଲ ଫ୍ରିରେ। ଆଗେ ଆମେ କ'ଣ କରିବା, ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିକି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖାଇବି ଆପଣମାନେ କ'ଣ କ'ଣ ସେଟିଂ ଅନ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ମୋବାଇଲରେ ଆକ୍ଚୁଆଲ୍ ପ୍ରୋବ୍ଲେମ୍ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଧମାକାଦାର ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ, ସିମ୍ପଲି ଆପଣଙ୍କର ମୋବାଇଲ ଡାଟାକୁ ଅନ୍ କରିନିଅନ୍ତୁ। ଅନ୍ କରିକି ଫ୍ରେଣ୍ଡସ୍ ପ୍ଲେ ଷ୍ଟୋର୍କୁ ଆସନ୍ତୁ ହାରି। ପ୍ଲେ ଷ୍ଟୋର୍କୁ ଆସିକି ଏଠି ସର୍ଚ୍ଚ କରିଦିଅନ୍ତୁ ଏମ୍ପିଆର୍, AMPEARE। ସୋ ଫ୍ରେଣ୍ଡସ୍, ଏମ୍ପିଆର୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଏମ୍ପିଆର୍ ଲେଖିକି ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଯେଉଁ ଉପରେ ଯେଉଁ ଆପ୍ଲିକେସନ୍ର ଲୋଗୋଟା ଦେଖାଯାଉଛି ସେଇଟା ଫ୍ରେଣ୍ଡସ୍ ଭଲରେ ଦେଖିନିଅନ୍ତୁ। 8.4 MB ମାତ୍ର ଆପ୍ଲିକେସନ୍, ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ଡାଉନଲୋଡ଼୍ ରେଟିଂ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ସିମ୍ପଲି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍ ପ୍ରୋସେସ୍ କ'ଣ ରହିବ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲରେ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ସୋ ଫ୍ରେଣ୍ଡସ୍, ଆମର ଆପ୍ ଇନଷ୍ଟଲ୍ ହୋଇଯାଇଛି, ଏଥିରେ ଆମେ କ'ଣ କରିବା, ସିମ୍ପଲି ଓପେନ୍ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସ୍କାନିଂ ହେଉଛି, ସ୍କାନିଂ ହୋଇଗଲା ପରେ ଫ୍ରେଣ୍ଡସ୍ ଓପେନ୍ ଆଇଛି ହାରି। ଓପେନ୍କୁ ଆମେ କ୍ଲିକ୍ କରିଦେବା। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିଦେଲା ପରେ ଏଠି ଆମେ କ'ଣ କରିବା, ୟେସ୍ ଆଇ ଆଗ୍ରି ଫ୍ରେଣ୍ଡସ୍, ସେଇଟାକୁ ୟେସ୍ କରିଦେବା। ୟେସ୍ କରିଦେଇକି ଫ୍ରେଣ୍ଡସ୍ ସିମ୍ପଲି କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲା ପରେ ଫ୍ରେଣ୍ଡସ୍ ଆମେ ସିମ୍ପଲି ଓକେ ମାରିଦେବା। ଓକେ ମାରିଦେଲା ପରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ମୋବାଇଲରେ ଏଠି ଦେଖିପାରିବେ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ, ବ୍ୟାଟେରୀର ହେଲ୍ଥ ଦେଖିପାରିବେ, ଟେମ୍ପରେଚର୍ ଦେଖିପାରିବେ, ଆପଣଙ୍କ ମୋବାଇଲରେ କେଉଁ କାଟାଗୋରିର ବ୍ୟାଟେରୀ ଏଠି ଲାଗିଛି ଏଠି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି। ମୋ ଟେକ୍ନୋଲୋଜି ଅଛି, ଲିଥିୟମ୍ ପଲିମର ବ୍ୟାଟେରୀ ଅଛି, ଆପଣମାନେ ଟୋଟାଲ୍ ବ୍ୟାଟେରୀର ଆଉ ମୋବାଇଲର ଏ ଟୁ ଜେଡ୍ ଡିଟେଲ୍ସ ଏଠି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ, ସିମ୍ପଲି ଆପଣଙ୍କ ମୋବାଇଲରେ ଯେଉଁ ଚାର୍ଜର୍ ଅଛି ମୋବାଇଲ କି ଆପଣ ଚାର୍ଜରେ ଲଗାଇ ଦିଅନ୍ତୁ। ଏଥର ଫ୍ରେଣ୍ଡସ୍ ଆପଣମାନେ ଏଠି ଏ ଟୁ ଜେଡ୍ ଡିଟେଲ୍ ଜାଣିପାରିବେ ଆପଣଙ୍କ ମୋବାଇଲର ଆକ୍ଚୁଆଲ୍ ପ୍ରୋବ୍ଲେମ୍ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଉପରେ ଯେଉଁ ଆମ୍ପିୟର୍ ଅଛି ତା ତଳେ ଦେଖିପାରୁଛନ୍ତି, ଏଠି ମୋ ଆମ୍ପିୟର୍ ଯେଉଁଟା ଆଉଛି ମିଲି ଆମ୍ପିୟର୍ 760 ଆଉଛି। ଆପଣମାନେ ଏଠି ଦେଖିପାରୁଛନ୍ତି ମିନିମମ୍ 450ରୁ ମ୍ୟାକ୍ସିମମ୍ 760 ମିଲି ଆମ୍ପିୟର୍ ଏଠି ଶୋ ହେଉଛି। ସୋ ଫ୍ରେଣ୍ଡସ୍, ମୋ ମୋବାଇଲରେ ଚାର୍ଜର୍ ବି ବର୍ତ୍ତମାନ ଠିକ୍ ଅଛି, ଆଉ ମୋ ମୋବାଇଲରେ ଯେଉଁ ଚାର୍ଜିଂ ଆଡ଼ପ୍ଟର୍ ଅଛି ସେଇଟା ବି ବର୍ତ୍ତମାନ ମୋ ମୋବାଇଲରେ ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଠି ମାଇନସ୍ କିଛି ଦେଖାଉଛି, ଆପଣମାନେ ସିମ୍ପଲି କ'ଣ କରନ୍ତୁ, ଆପଣଙ୍କ ପାଖରେ ଯଦି ଚାର୍ଜିଂ ଅଦର୍ସ କେଉଁ କେବିଲ୍ ଥିବ, କେବିଲ୍ ଚେଞ୍ଜ କରିକି ଦେଖନ୍ତୁ, ନହେଲେ ଆପଣଙ୍କର ମୋବାଇଲରେ ଯେଉଁ ଚାର୍ଜିଂ ପୋର୍ଟ ଅଛି ସେଇଟାକୁ ଚେଞ୍ଜ କରିକି ଦେଖନ୍ତୁ। ଚେଞ୍ଜ କଲା ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହୋଇଯାଉଛି ତ ଭଲ କଥା। ଆଉ ଯଦି ଫ୍ରେଣ୍ଡସ୍ ନ ହେଉଛି, ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓ ନ ଦେଖିକି ଆପଣମାନଙ୍କ ପାଖରେ ଯେଉଁ ନିୟରେଷ୍ଟ ଯଦି ମୋବାଇଲ କେଉଁ ରିପେୟାରିଂ ସପ୍ ଥିବ, ସୋ ଫ୍ରେଣ୍ଡସ୍ ଆପଣମାନେ ଯେତେ ଶୀଘ୍ର ହେବ ଆପଣଙ୍କର ମୋବାଇଲ ସେଇ ସପ୍କୁ ନେଇକି ଯାଆନ୍ତୁ। ସେଠି ଯାଇକି ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ। ଆପଣମାନେ ଯଦି ମଦର୍ ବୋର୍ଡ଼ରେ ପ୍ରୋବ୍ଲେମ୍ ଥିବ କିମ୍ବା ବ୍ୟାଟେରୀରେ ପ୍ରୋବ୍ଲେମ୍ ଥିବ, ଆପଣମାନେ ସିମ୍ପଲି ସେଇଟାକୁ ଚେଞ୍ଜ କରିନିଅନ୍ତୁ। ଅଯଥା ଭିଡ଼ିଓ ଦେଖିକି ଫ୍ରେଣ୍ଡସ୍ ଆପଣମାନେ କିଛି ପାଇପାରିବେନି ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଟେକ୍ନିକ୍ଟେ କହିଲି, ଆପଣମାନେ ଆଗେ ଚେକ୍ କରନ୍ତୁ କାଳେ ଆପଣଙ୍କର ମୋବାଇଲରେ ଚାର୍ଜର୍ ଖରାପ ଥିବ, ଆପଣମାନେ ହଇରାଣ ହେଉଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମ ଆମ ଭାଇକି ସପୋର୍ଟ କରିବେ। ସୋ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବାଏ ବାଏ।